ମରାମରି, ସ୍ତ୍ରୀ କାଟିଦେଲା ସ୍ୱାମୀଙ୍କ ତଳଖିଆରି। ହେ ଭଗବାନ, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି। ଇଏ ବୁଝିଲ ଏମଆରପି, ଇଏ ଯୋଉ ଘଟଣାକୁ, ହଁ, ତମର ଯୋଉ କଟଣା ବିଷୟବସ୍ତୁଟା କାହିଁ ଟିକେ ନିଜର ନିଜର ଲାଗୁଛି। ତାପରେ ଏମଆରପି, ଗୋଟେ କଥା, ଗୋଟେ ସ୍ତ୍ରୀଟା ହେଇକି ସ୍ୱାମୀ ଉପରେ ଏମିତି କରିବାଟା କ'ଣ ଠିକ? ନାଇଁ, ସେ କରିଛି, ଠିକ କରିଛି, କିନ୍ତୁ ସିନ୍ଟା ଟିକେ କମ୍ପୋଜ କରିପାରିଲାନି। କମ୍ପୋଜ କରିପାରିଲେନି ମାନେ? ମାନେ ସେ ଯୋଉ ଡାଇରେକ୍ଟ ଯୋଉ କାଟି ଦେଇଛି, ମତେ କାହିଁ ଟିକେ ବାଗ ଲାଗିଲା। ତମକୁ ବାଗ ନାଗିଲାନି? ଆଁ, ଆଚ୍ଛା, ତ ଯଦି ଏମଆରପି, ଯଦି ତମେ ତା ବଦଳରେ ହେଇଥାନ୍ତ, ଗୋଟେ କ'ଣ କରିଥାନ୍ତ ଗୋଟେ ଯାହାହେଲେ? ମୁଁ? ହଁ। ଶୁଣିବ? ମୁଁ ସେଇ ଜାଗାରେ ପ୍ରଥମେ ଗୋଟେ ଶୁଖୁଆ ବାନ୍ଧିଥାନ୍ତି, ତାପରେ ବିଲେଇ ଦି ଚାରିଟା ଛାଡ଼ି ଦେଇଥାନ୍ତି, ଆଉ ସିଏ ତାକୁ ଯୋଉ ଝୁଣି ଝାଣି ଖାଇଥାନ୍ତେ, ସେଇଟା ଲାଗିଥାନ୍ତା ରିଏଲାଇଜ। ହଁ, କେଡ଼େ ବଡ଼ ରିଏଲ ଅଛି। ଏମିତି ମାନେ ଶ୍ରେଷ୍ଠ, ମାନେ ଏମିତି ସ୍ତ୍ରୀଟେ ପାଇକି ମୁଁ ପାଖରେ ଆକ୍ଚୁଆଲି ସୌଭାଗ୍ୟ, ମୁଁ ବୁଝିପାରିଲ। ଏଇ ଏଇ ଅନେଇଲା ଏମଆରପି, ଗୋଟେ ଖରାପ ଲାଗୁନି? ଅಯ್ୟೋ, ତମ ବା ଗୋଟେ ଘରର ବୋହୂ। ତମେ ପାଣି ଟୋପାଇ ଦେଲେ 14 ପୁରୁଷ ପାଣି ପାଇବେ। ସେପଟେ 14 ପୁରୁଷ ଉପାସରେ ପଡିଛନ୍ତି, ତମ ପାଣି ଯାଇକି ଦାଣ୍ଡରେ ମାରୁଛ। ତାପରେ ବି ଯଦି ସ୍ୱାମୀଟା ଦେଖୁ ଦେଖୁ ଦେଖିଦେଲା, ମାଗୁ ମାଗୁ ମାଗିଦେଲା, ତା ବୋଲି କଣ ମିଟୁ ମିଥୁନ ରାଇମଣ ହେଇଗଲା? ଦେଖ, ଭୁଲ ହଉଛି ଦୁଇ ଅକ୍ଷର ଶବ୍ଦ, ଯୋଉଟା କି ନିଶବ୍ଦ ରାତିରେ କଲେ ଧରା ନ ପଡ଼ିବାର ଚାନ୍ସେସ୍ 99% ରହୁଛି। ଯଦି ସିଏ କରୁ କରୁ କରିଦେଇଛନ୍ତି, ତମେ ଯଦି ଧରୁ ଧରୁ ଧରି ଦେଇଛ, ତାହେଲେ କଣ ଏମିତି ତୁଣ୍ଡ ଖୋଲିକି ମାଗିବ? କି କଥା ଆଲୋ! ସିଏ ତ ଖାଲି ମାଗିଲା, ମୁଁ ହେଇଥିଲି ହାତ ଯୋଡା ପୁରେଇ ଦେଇଥାନ୍ତି। ତାକୁ ଦେଲା ବେଳକୁ ମନ ଉଛନ, ଆମକୁ ଦେଲା ବେଳକୁ ରାଜି ହଉନ। କେମିତି ରାଜି ହବ? କାହିଁ ରାଜି ହବ? କଥାରେ ଅଛି ପରା, ଯଦି କୋଉଠି ଆମର ଅସୁବିଧା ରହୁଛି, ସେଇଠି ଆମେ ସୁବିଧା ଖୋଜୁଛେ। ଠିକ ସେମିତି ତା ସ୍ୱାମୀ ପାଖରେ କିଛି ଗୋଟେ କମି ଥିବ, ସେଇଥିପାଇଁ ସେ ତାର ସୁବିଧା ଖୋଲିଲା ଆଉ। ଆଲୋ, କମିଥିବ ବୋଲି କଣ ଦାଣ୍ଡରେ? ଦାଣ୍ଡରେ ହଉ କି ଥାଉ ଥାଉ ଥାଉ, ମୁଁ ବୁଝିଗଲି, ବୁଝିଗଲି। ଦେଖିଲ, ଦେଖ କୋଉ ଭଳିଆ ଇଏ ସ୍ତ୍ରୀ। ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକି ଯିଏ ସପୋର୍ଟ କରୁଛି। କଥାରେ ପରା ଅଛି, ନିଜ ବିଷୟ ଘର କଥା, ବ୍ଲାଉଜ ତଳେ ହୃଦୟ ବଥା। ଗୋଟେ କଥା ମତେ ଏମଆରପି କହ ଯେ ମୁଁ ତ ସ୍ୱାମୀ ନା ନାଇଁ? ମୁଁ ତ ସ୍ୱାମୀ। ଯଦି ମୁଁ ତ ସ୍ୱାମୀ କିଛି ଗୋଟେ, ମାନେ ଗୋଟେ କିଛି ଭୁଲ କରିଦେଲି, ତା ବୋଲି ତୁ ମତେ ଭୁଲଟାକୁ ଜଣେଇବୁ ନା ପ୍ୟାଣ୍ଟ ସାର୍ଟ ଖୋଲିକି ଯାଇକି ଦାଣ୍ଡରେ ନାଚିବୁ? କଣ କଣ ସେ ଦାଣ୍ଡରେ ନାଚିଛି? କଣ ନାଚିଲେନି? କଣ ତମେ ଦେଖିଥିଲ? ସେ ନାଚିଲା ଦେଖିଥିଲ? ଦେଖିଥିଲ ମାନେ? ଆଲୋ, ଦେଖିବି କଣ ହେଇବା, ପେପରରେ ଗୋଟା ଗୋଟା କରିକି ଲେଖା ହେଇଛି। ହେଇ, ସ୍ତ୍ରୀ କାଟିଦେଲେ ସ୍ୱାମୀଙ୍କର, ମୁଁ ପୁରା ଚଡ଼କିନି ଉଡେଇ ଦେଲା। ଆଉ କିଛି ନାହିଁ, ଆଉ 3 ଦିନ ପରେ ସେ ଖଣ୍ଡଗିରି ଠିଆ ହବ, ତାର ଯୋଉ ଭଳିଆ ପରିସ୍ଥିତି। ତମେ କଣ ସେ ପୁଅ ସପୋର୍ଟ ବେଶୀ ନଉଛ? ପୁଅ କି କଥା, ପୁଅ ସପୋର୍ଟ ନେବି? ଚାଲ, ସ୍ତ୍ରୀଟା ଅନ୍ୟ ପୁରୁଷ ସହିତ ଥିଲା, ମାନେ ଆ ଘର ଭାଙ୍ଗୁଥିଲା, ସେ ନୂଆ ନୂଆ ଗୋଟେ ଘର ବସଉଥିଲା, ସେଇ ଯୋଗୁ ସେ କହିଲା ବୋଲି ତମେ କାଟିଦେବ, ଏଇଟା କଣ ଖରାପ କଥା ନୁହେଁ? ଏଇଟା ମତେ କହିଲୁ। ଏଗୁଡାକ ତୁ ଯୋଉ ମାଇକିରେ ଅବାନ୍ତର ଯୁକ୍ତି, ମତେ ଏଗୁଡା ପସନ୍ଦ ନୁହେଁ। ମୁଁ ଯୁକ୍ତି କରୁଛି? ଆଉ କିଏ? ନା ତମେ ଯୁକ୍ତି କରୁଛ? ମୁଁ ଇଚ୍ଛା ହଉଛି ପେପର ପରେ ଫୋପାଡ଼ି ଦେଇ ମୁଁ। ମତେ ବି ଇଚ୍ଛା ହଉଛି ମାଛ ଫୋପାଡ଼ି ଦେବି। ମାନେ ମୁଁ ମାଛ ଦେଇଛି ଆଣିକି, ଶସ୍ତା ସୁନ୍ଦର, ମୋର ପିଲା ତିନିଟା ମଜବୁତ ଖାଇକି ଯିବେ ବୋଲି ମାଛ ମୁଁ